ବିଜେଡି ନେତ୍ରୀଙ୍କ ନିର୍ଦ୍ଦେଶରେ କିଛି ଦୁର୍ବୃତ୍ତ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ। ଆଠଗଡ଼ର ଏକ ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା ତାଙ୍କ ଗୁଣ୍ଡା ବାହିନୀକୁ ଲଗାଇ ନଡ଼ୁଆପଡ଼ା ଛକରେ ବୁଦ୍ଧିଆ ପଟନା ଗାଁର ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆଠଗଡ଼ ଥାନାରେ ଏନେଇ ଏତଲା ଦେଇଛନ୍ତି ଯୁବକ। ଆଜିକୁ 15 ଦିନ ତଳେ ବୁଦ୍ଧିଆ ପଟନା ଗାଁର ପ୍ରକାଶ ସ୍ୱାଇଁଙ୍କୁ ଫୋନ୍ କରି ଡାକିଥିଲେ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ବେହେରା। ବିଚ୍ ରାସ୍ତାରେ ତାଙ୍କୁ ଗୁଣ୍ଡା ଲଗାଇ ମାଡ଼ ମାରିଥିବା ଯୁବକ ଜଣକ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖିବା ପାଇଁ ମିଳିଛି। ଜିଲ୍ଲା ପ୍ରଶାସନ ନାଁରେ ମୁଁ ଅସଭ୍ୟ କଥା ଗୋଟେ ଶୁଣିଥିଲି, ଯାହାକି ମୁଁ ମୋ ଦଦାଙ୍କୁ ପ୍ରକାଶ କରିଥିଲି। ସେଇ କଥା ଆପଣ ଯିଏ ଯାଇକି ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ, ସେଇ କଥା ଆମେ ଜଣାଇଥିବାରୁ ଆମେ ଭୁଲ ବି ମାଗିଛୁ। ସେ ଅସଭ୍ୟ କଥାଟା ଯେଉଁ ମାନେ ମିଥ୍ୟା କି କ'ଣ ସେଗୁଡ଼ା ଆମେ ଭୁଲ ମାଗିଥିଲୁ। ସେ କଥା ବି ନ ଶୁଣି ଆମକୁ ମୁଁ ଢେଙ୍କାନାଳ ଫେରିଲା ବେଳେ ଆମକୁ ସେ ଗଣେଶ ତାଙ୍କ ସାଙ୍ଗରେ ଜିଲ୍ଲା ପରିଷଦ ସିଏ ଆସି ଆମକୁ ଅଟକେଇକି ବାଡ଼େଇଲେ। ଆମ ଗାଡ଼ିକୁ 10-12 ଜଣ ବାଡ଼େଇଛନ୍ତି। ଆଗି ମୋ କାନରୁ ବ୍ଲଡ଼ ବାହାରିଥିଲା ବି କାନ ଭାବେ ଫାଟିଛି ବ୍ରାହ୍ମଣ କର କାନକୁ କିଛି ବର୍ତ୍ତମାନ ଶୁଭା ହେଉନାହିଁ। ସେ କହିଲା ଆସେ ତୁ ଏଇ ଛେକଠିକି ଆ ତତେ ଆଜି ହାଣିବୁ ମାରିବୁ। ସେଠୁ ଛେକଠିକି ଆଇଲେ ଆସିକି ରାଜରାସ୍ତାରେ ମୋ ପୁଅକୁ ବାଡ଼େଇଛନ୍ତି। ସିଏ ଗଣେଶ କୋଷିକି କୁଣ୍ଢେଇକି ଧଇଲା ଆଉ ଅଶାନ୍ତି ଜିଲ୍ଲା ପରିଷଦ ଢୋ ଢୋକି 10-15 ଜଣ ବାହାରିଲା। ମୋ ପୁଅ ତଳେ ଶୋଇଛି ବାଡ଼େଇଲା ଆଉ ସମସ୍ତେ ଯାଇକି ଘେରିଗଲା ଆସିକି ଆଉ ନାହିଁ ମୋ ପୁଅର କାନମୁଳି ଫାଟିକି ରକ୍ତ ବୋହୁଛି ଏମିତି ହେଇଛି। ମୋ ପୁଅକୁ ଆଉ କିଏ ନେଇକି ଆଉ ମେଡ଼ିକାଲ ଯାଇଛି ଜିଲ୍ଲା ପରିଷଦ ବାଡ଼େଇଲା। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।